ବଲାଙ୍ଗୀର ସହର ଖୁଜେନପାଲି ପଞ୍ଚାୟତର କାମାକ୍ଷା ନଗର ଗଲା 2 ବର୍ଷ ତଲେ ପିଲାଙ୍କର ପାଠପଢ଼ା ଲାଗି 2018-19 ଆର୍ଥିକ ବର୍ଷନେ ବିଧାୟକ ପାଣ୍ଠିନୁ 4 ଲକ୍ଷ ଟଙ୍କା ନେ ଗୋଟେ ପ୍ରାଥମିକ ସ୍କୁଲ ଘର ବନାହେଇଛେ। ଖାଲି ସେତକି ନାଇଁ, ସେ ପଡ଼ାର ଭୋଟେ ହିତାଧିକାରୀ ଗରିବ ହେଇଥିବାର ଲାଗି ଆବାସ ଘର ବିଲ୍ ପାଇଛନ୍ ଆର୍ ଘର ବନେଇକିନା ପଇସା ଉଠେଇଛନ୍। ଏବେ ଆବାସ ଘର ହେଇଥିବାର ଜାଗା ଆର୍ ସ୍କୁଲ ଘରକେ ନିଜର ବୋଲି ଦାବି କରୁଛନ୍ ବଲାଙ୍ଗୀର ସହରର ଜଣେ ଜମି ବ୍ୟବସାୟୀ ତ୍ରିପୁରାରୀ ପାଣିଗ୍ରାହୀ। ଏନ୍ତାକି ଲୋକମାନଙ୍କୁ ଖେଦବାର ଲାଗି ଗୁଣ୍ଡା ଲଗେଇକିନା ଧମକ ଦେଉଥିବାର ଅଭିଯୋଗ କରିଛନ୍ ଲୋକମାନେ। ସେ ତ୍ରିପୁରାରୀ ପାଣିଗ୍ରାହୀ ଆସିକରି ଆମର ଇଟା ସବୁ ମୋର ବୋଲିକରି ଡରଉଛି। 40 ବରଷ ହେଲାନ ଆଜ୍ଞା, 40-50 ବରଷ ହେଲାନ ଆସି ସରକାରୀ ଜାଗା ବୋଲି ତ ଆମେ ଘର ଦ୍ୱାର ବନେଇଛୁଁ। ଇନ୍ଦିରା ଆବାସ ଘର ମାନେ ଗଲା ସବୁ କଟା ହେଇଛି। ଇଟା କିନି ରାଧିକା ଜେଲର କିନି ଇଟା ମୋର ଜାଗା ବୋଲଛେ ଆର୍ ରତି ପ୍ଲଟ ବୋଲୁଛେ ଆର୍ ଡରଉଛେ ଆର୍ ଇଟା ସବୁଆଡ଼େ କୁଡ଼ି କୁଡ଼ା ଦେଲାନ। ବାଟଘାଟ ତ ହେନ୍ତା ବି ଦେବାନି ଆଜ୍ଞା, ଆର୍ ବାଟଘାଟ ସବୁ ଆମର ଛୁଆମାନେ ଯେ ହାବଡ଼ି ହାବଡ଼ି ପଡ଼ୁଛନ୍ ଫିର୍ ବାଟ ବାଙ୍ଗଲାକେ ବି ବାଟ ନି ଦେବା। ରହିନୁନ 40-50 ବରଷ ସେଇ ଯିବାନ, ଆମର ଶାଶୁ ଶ୍ୱଶୁର ତ ବୁଢ଼ାବୁଢ଼ୀ ହେଇକରି ସେ ଖରାପ ହେଲେ ନ, ଇହାଦେ ଆମକୁ ବି ବୁଢ଼ାବୁଢ଼ୀ ହେଇଗଲୁନ ଆମେ ବୋଲୁନ୍। ଇହାଦେ ସରକାରୀ ଘର ବୋଲିକରି ସରକାରୀ ଜାଗା ବୋଲିକରି ତ ଇନ୍ଦିରା ଆବାସ ଘର ଦେଲା, ସେତ୍କି ବେଲ୍କେ କେନ୍ ମାଲିକ ବାହାରୁ ନି ଥିଲା ଯେ ମୋର ଜାଗା ବୋଲିକରି। ଇହାଦେ ସେ ବୋଲଛେ ଯେ ମୋର ଜାଗା ତ୍ରିପୁରାରୀ ପାଣିଗ୍ରାହୀ ବୋଲଛେ ମୋର ଜାଗା, ଆରୁ ଛାଡ଼ ତମେ ଯଦି ନି ଛାଡ଼ବ ବେଲେ ମୁଇଁ ତମର ଘରଦୁଆର ଭାଙ୍ଗିଦେମି, ଶୁଇଥିବ ବି ଆରୁ ଘରଦୁଆର ଭାଙ୍ଗିଦେମି ବୋଲଛେ। ଚାରିଆଡ଼େ କୁଡ଼ି ଦେଲା ଆଜ୍ଞା, ଆସି ଯାଇ ନାଇଁ ହେବାର୍କେ। ହେଟା ତ ସରକାରୀ ଘରେ ସରକାରୀ ଜାଗାରେ ସରକାରୀ ଘର ହେଇଛେ ବୋଲିକରି ସମସ୍ତେ କହିଲେ, ଆରେ ଅମିନ ବି ଆସିଲେ ଆରୁ ମିଲ୍ବା ବୋଇଲି ପାଇନୁ ଆମେ, ବାକି ଇହାଦେ ତ୍ରିପୁରାରେ ଆସିକରି ଘାଟ ବୁନ୍ଦୁଲଉଛେ ଆର୍ ମୋର ଜାଗା ବୋଲିକରି ଧମକ ଚମକ ତ ଦଉଛେ। ସିଆଡ଼େ ଅଭିଯୋଗ ନେଇକିନା ମୁଁ ଖୋଲିଛନ୍ ବ୍ୟବସାୟୀ ତ୍ରିପୁରାରୀ ପାଣିଗ୍ରାହୀ। ଇ ସବୁ ମୋର ଜାଗା, ସବୁ ରେକର୍ଡ ଅଛେ ବୋଲିକିନା ଦାବି କରିଛନ୍। ବିଡ଼ିଓ ଆର୍ ତହସିଲଦାର କେନ୍ତା ମୋର ଜମିନେ ସ୍କୁଲ ଆର୍ ଆବାସ ଘର ବାଣ୍ଟିଲେ ବୋଲିକିନା ଉଲ୍ଟା ପ୍ରଶ୍ନ କରିଛନ୍। ଲୋକଙ୍କର ଅଭିଯୋଗ ହିସାବେ ଖୁଜେନପାଲି କାମାକ୍ଷା ନଗରର ଇ ଜମି ସରକାରୀ ଜମି। ଲୋକଙ୍କର କହିବା କଥା ପଇସା ଆର୍ ଲାଞ୍ଚ ଲାଗି ବହୁତଟେ ଦାମିକିଆ ସରକାରୀ ଜମି ହାତେଇଛନ୍ ଜମି ମାଫିଆ ତ୍ରିପୁରାରୀ ପ୍ରାଣିଗ୍ରାହୀ। ହେନେ ଯେନ୍ ରାସ୍ତା ଅଛେ ସେ ରାସ୍ତା ବି ମୋର ଜାଗାରେ ଅଛେ, ସ୍କୁଲ ବି ମୋର ଜାଗାରେ, କିନ୍ତୁ ରାସ୍ତା ଆଉ ସ୍କୁଲ ଯେହେତୁ ସେଟା ପବ୍ଲିକ ଚାଲୁଛନ୍, ଯଦି ମୁଇଁ ଇହାଦେ ବ୍ଲକ୍ କରିଦେମି ବୋଲେ ଅସୁବିଧା ହେବା। ଆଉ ଯେନ୍ ଆବାସ ଯୋଜନା ଦେଇଛନ୍ ବିଡ଼ିଓ ଯେନ୍ ଦେଉଛନ୍, ସେମାନେ ଭେରିଫାଏ କରବାର କଥା ସେ ଜାଗାକେ, ହ୍ୱେଦର ଦେଟ୍ ଇଜ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅର୍ ପ୍ରାଇଭେଟ୍ ଲ୍ୟାଣ୍ଡ, ସେଟା ଦେଖିଲା ପରେ ତାଙ୍କୁ ଦେବାର କଥା। ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ବଲାଙ୍ଗୀର ଖୁଜନପାଲି କାମାକ୍ଷାନଗରରେ ଏକ ସ୍କୁଲ ଘର ନିର୍ମାଣ ହୋଇଛି। ବିଧାୟକଙ୍କ ପାଣ୍ଠିରୁ 4 ଲକ୍ଷ ଟଙ୍କାରେ ଏହା ନିର୍ମାଣ ହେବା ସହ ଉଦ୍ଘାଟନ ବି ହୋଇଛି। ହେଲେ ଉଦ୍ଘାଟନକୁ ମାସେ ପୂରିନି, କିନ୍ତୁ ଏହି କୋଠା ଜବରଦଖଲ କରିବା ପାଇଁ ବ୍ୟବସାୟୀ ଉଦ୍ୟମ କରିଛନ୍ତି, ଯାହାକୁ ନେଇ ପଡ଼ାବାସୀ ଏବେ ବିରୋଧ କରିବା ଆରମ୍ଭ କରିଛନ୍ତି। ବଲାଙ୍ଗୀରରୁ ଭିଡ଼ିଓ ଜର୍ନାଲିଷ୍ଟ ସୁଜିତ ସେଠ ସହ ତରୁଣ ସାହୁ, ଅର୍ଗସ ନ୍ୟୁଜ୍।